ବିରତି ପରେ ଆପଣଙ୍କୁ ସ୍ୱାଗତ ଭାଗ୍ୟ ଦର୍ପଣକୁ। ଆଜି ଆମର ଯାହା ବିଷୟବସ୍ତୁ ଥିଲା କି ଆମର ଦୈନନ୍ଦିନ ଜୀବନରେ ଆମେ ବହୁତ ସାରା ଶାରୀରିକ ସମସ୍ୟାରେ ପଡ଼ିଥାଉ, ତା ବିଷୟରେ ଆମେ ଆଜି କଥା ହେଉଥିଲେ କି ଆମର ଗ୍ରହ ନକ୍ଷତ୍ରର କେଉଁ ଦିଗରେ ରହିଲେ ସେ ସବୁ ସମସ୍ୟା ଆମ ସହିତ ଦେଖାଯାଏ, ସେ ବିଷୟରେ କୁହନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଆମେ ବିଚାର କରୁଥିଲୁ, ଆଜ୍ଞା, ଲଗ୍ନ, ଲଗ୍ନାଧିପତି, ଲଗ୍ନରେ ଥିବା ଗ୍ରହ ଏବଂ ଜନ୍ମଜାତକରେ କିଛି ଗ୍ରହଙ୍କର ସମ୍ପର୍କ ଯେଉଁଟାକି ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିଥାଏ। ଆଜ୍ଞା, ଯେଭଳି ଭାବରେ କୁହାଯାଏ, ଯଦି କୌଣସି ଭାଇରାଲ ଇନଫେକ୍ସନ୍ ବାରମ୍ବାର ଗୋଟେ ପିଲାକୁ ହେଉଛି, ବାରମ୍ବାର ସର୍ଦ୍ଦି ହେଉଛି, ଥଣ୍ଡା ହେଉଛି, ଥଣ୍ଡା ଜନିତ ସମସ୍ୟା ହେଉଛି, କଫ ହେଉଛି, ଫ୍ଲୁ ହେଉଛି, ତାହେଲେ ଇଏ ମୁଖ୍ୟତଃ ଚନ୍ଦ୍ର ଏଥିପାଇଁ ଦାୟୀ ଥାନ୍ତି। କାରଣ ଚନ୍ଦ୍ର ହେଉଛନ୍ତି ଜଳଚର ଗ୍ରହ, ଥଣ୍ଡା ଜାତୀୟ ସମସ୍ୟା ସୃଷ୍ଟି କରିଥାନ୍ତି ବା ଥଣ୍ଡା ଜାତୀୟ ରୋଗ ଶରୀରରେ ସୃଷ୍ଟି କରିଥାନ୍ତି। ଯଦି ଜନ୍ମ ଜାତକରେ ମଙ୍ଗଳ ବୁଧ ଏକାତ୍ର ଥାନ୍ତି, ତାହେଲେ ମଧ୍ୟ ଅନେକ ସମୟରେ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଜାତକରେ ଦେଖାଦେଇଥାଏ। ବୁଧ କେତୁ ଏକତ୍ର ଥାନ୍ତି, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଯଦି ଜାତକରେ ଅଷ୍ଟମାଧିପତି ଦଶାରେ ଲଗ୍ନପତି ଅନ୍ତର୍ଦଶା କିମ୍ବା କୌଣସି ପାପ ଦଶାରେ ବା ଅଶୁଭ ଗ୍ରହ ଦଶାରେ ଲଗ୍ନପତି ଅନ୍ତର୍ଦଶା, ଲଗ୍ନପତି ଦଶାରେ ଅର୍ଥାତ୍ ଲଗ୍ନାଧିପତିଙ୍କ ଦଶାରେ ଯଦି କୌଣସି ପାପ ଗ୍ରହର ଦଶା ବା ଅନ୍ତର୍ଦଶା ଚଳନ ହୋଇଥାଏ, ସେ ସମୟରେ ମଧ୍ୟ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଲାଗି ରହିଥାଏ। ନିଶ୍ଚିତ ଭାବରେ ସେ ବିଷୟରେ ତ ଆଗକୁ ବି କଥା ହେବା, କିନ୍ତୁ ଆମ ସହିତ ଆଉ ଜଣେ କଲର ଆସି ପହଞ୍ଚି ଗଲେଣି, ଚାଲନ୍ତୁ ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ। ହ୍ୟାଲୋ ମ୍ୟାମ୍, ମୁଁ ସାଗରିକା ମହାନ୍ତ କହୁଥିଲି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ ଥରେ ନାଁଟା କୁହନ୍ତୁ, କିଏ କହୁଥିଲେ? ସାଗରିକା ମହାନ୍ତ। ସାଗରିକା ମହାନ୍ତି, କୋଉଠୁ କହୁଛନ୍ତି? ମହାନ୍ତ। ଆଜ୍ଞା, ସାଗରିକା ମହାନ୍ତ। ମହନ୍ତ, ଆଚ୍ଛା, ଠିକ ଅଛି। କାହା ବିଷୟରେ ଜାଣିବା ପାଇଁ ଚାହିଁବେ? ମୋ ଭଉଣୀ ବିଷୟରେ ଜାଣିବା ପାଇଁ ଚାହେଁ। ଭଉଣୀଙ୍କ ନାଁ କ'ଣ? ଭଉଣୀଙ୍କ ନାଁ ହେଉଛି ରୋଜାଲିନ ମହାନ୍ତ। ଆଚ୍ଛା, ରୋଜାଲିନ। ଆଜ୍ଞା। ଆଚ୍ଛା, ଆପଣ କେଉଁଠି କଲ୍ କରୁଛନ୍ତି? ଯାଜପୁର। ଆଚ୍ଛା, ଡେଟ୍ ଅଫ୍ ବାର୍ଥ ରୋଜାଲିନଙ୍କର କୁହନ୍ତୁ। ଅକ୍ଟୋବର 20 1995। ଅକ୍ଟୋବର 20 1995। ଆଚ୍ଛା, ଜନ୍ମ ସମୟ? ଭୋର 4ଟା 5। ଆଚ୍ଛା, 4ଟା 5 ଭୋର। ଆଚ୍ଛା, 4ଟା 5 ଆପଣଙ୍କର ଭୋର ହେଲେ ଏଇଟା 20 ରହୁଛି ତ? ହଁ। ଆଜ୍ଞା, ଠିକ ଅଛି। ଆପଣଙ୍କ ଭଉଣୀ କେଉଁ ସ୍ଥାନରେ ଜନ୍ମ ନେଇଥିଲେ? ଯାଜପୁରରେ। ଯାଜପୁରରେ। ପ୍ରଶ୍ନ କ'ଣ ରହିବ ଆପଣଙ୍କର? ପ୍ରଶ୍ନ ହେଉଛି ତାର ମାନେ ଫ୍ୟୁଚର ବିଷୟରେ କୁହନ୍ତୁ, ଭବିଷ୍ୟତ କଥା, ତା କ୍ୟାରିୟର କଥା କୁହନ୍ତୁ। ଆଚ୍ଛା, କ୍ୟାରିୟରରେ ତାଙ୍କ ଫ୍ୟୁଚର କ'ଣ ରହିବ ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା, ସବୁ ଡିଟେଲ୍ସ କୁହନ୍ତୁ, ବାହାଘର ଆରମ୍ଭ କଣ ସବୁ ତା କ୍ୟାରିୟର କଥା। ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର। ନମସ୍କାର। ଆଚ୍ଛା, ଭବିଷ୍ୟତ କହିଲେ ତ ବହୁତ ଗୋଟେ କଥା ବୁଝଉଛି, କ'ଣ ସ୍ପେସିଫିକ କ'ଣ ଜାଣିବା ପାଇଁ ଚାହୁଁଛ ଭଉଣୀ? ବେସିକ ସାର୍ ମ୍ୟାରେଜ ଟା କହିବେ ଆଉ ଜବ୍ କଥାଟା କହିବେ। ଆଉ ତାର ଜବ୍ ଆଉ ମ୍ୟାରେଜ, ଏଇ ଦିଟା ହେଇଗଲେ ସବୁ ଜିନିଷ ଠିକ ହବ ତ? ଆଜ୍ଞା। ଠିକ ଅଛି। ମଘା ନକ୍ଷତ୍ର ଏବଂ ସିଂହ ରାଶି ଭଉଣୀର, 10/5। ସିଂହ ରାଶି ବୋଲି ଜାଣିଛ? ହ୍ୟାଲୋ। ଆଜ୍ଞା, ଜାଣିଛି ସାର୍। ହଁ, ତମେ ପ୍ରତି ଉତ୍ତର ରଖ ରୋଜାଲିନ, ନହେଲେ ଆମେ ଜାଣିବୁ କେମିତି? ଆଜ୍ଞା ସାର୍। ହଁ, କନ୍ୟା ଲଗ୍ନରେ ଭଉଣୀ ଜନ୍ମଗ୍ରହଣ କରିଛି ଏବଂ ସିଂହ ରାଶିରେ ଜନ୍ମଗ୍ରହଣ କରିଛି। ଜାତକରେ ଲଗ୍ନରେ ବୁଧ ରହିଛି ଏବଂ ଜାତକରେ ଦ୍ୱିତୀୟରେ ରବି ଶୁକ୍ର ରାହୁ ଏକତ୍ର ରହିଛି। ଯେହେତୁ ଜାତକରେ ବୁଧ ଲଗ୍ନରେ ରହିଛି, ତେଣୁ ନୋ ଡାଉଟ୍ ଭଉଣୀ ଦେଖିବାକୁ ବହୁତ ସୁନ୍ଦର, ଭଲ ସ୍ୱଭାବର, ଶାନ୍ତ, ପରୋପକାରୀ, ସରଳ ମନା ଏବଂ ତାର ଜାତକରେ ଯେହେତୁ ଗ୍ରହମାନଙ୍କର ସ୍ଥିତି ମୁଁ ଦେଖୁଛି, ଇଏ ଯଦି ପିଲା ଟେକ୍ନିକାଲ ଲାଇନରେ କିଛି କୋର୍ସ କରିଥାଏ, ତାହେଲେ ଏହା ତା ପାଇଁ ଅତ୍ୟନ୍ତ ଉପଯୋଗୀ କୋର୍ସ ହେବ। IT ସଫ୍ଟୱେରରେ ଯାଇଥାଏ, ଆହୁରି ଭଲ ତା ପାଇଁ। ତେଣୁ ଯଦି ଏ ସମ୍ପର୍କିତ any technical or specific IT, ଯଦି ଏଥିରେ କିଛି ପିଲା କୋର୍ସ କରିଥାଏ, ନିଶ୍ଚୟ କର୍ମ ହେତୁକ ଶୁଭଫଳ ପାଇପାରିବ। ଏବଂ ପ୍ରାୟତଃ ଜାତକରେ ଯାହା ମୁଁ ଦେଖୁଛି, 2019 ମସିହାରେ ପିଲା ଜାତକରେ କର୍ମ ହେତୁକ ଅତ୍ୟନ୍ତ ଶୁଭଫଳ ରହିଛି। 18 ମସିହାର ଶେଷାର୍ଦ୍ଧରେ ମଧ୍ୟ କିଛିଟା ଜବ୍ର ଅପରଚ୍ୟୁନିଟି ରହିଛି। କିନ୍ତୁ ବିବାହ ଯଦି ଦେଖିବା, ତାହେଲେ ବିବାହ ବିଳମ୍ବରେ ହେବ, ଟିକେ ଲେଟ୍ ମ୍ୟାରେଜ୍ ଜାତକରେ ଦେଖୁଛି। ଏବଂ ବିବାହ 2019 ମସିହା ମେ ବା ଜୁନ୍ ମାସ ମଧ୍ୟରେ ସ୍ଥିର ହେବାର ଜଣାଯାଏ ଅଥବା 19 ମସିହାର ଶେଷାର୍ଦ୍ଧରେ ହେବାର ଜଣାଯାଏ। ଜାତକରେ କିଛି ପ୍ରତିକାର କରିବାର ଆବଶ୍ୟକତା ରହିଛି। ପ୍ରତିକାର ସ୍ୱରୂପ ଗୋଟିଏ ବୁଦ୍ଧ ତାରକ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା କିମ୍ବା ହଳଦୀ ରଙ୍ଗର ଫୁଲ ଦେଇ ପ୍ରତି ବୁଧବାର ବୁଧ ଗ୍ରହଙ୍କ ନାମରେ ପୂଜା କରନ୍ତୁ। ଦ୍ୱିତୀୟତଃ, ପ୍ରତି ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। ମଙ୍ଗଳବାର ଏବଂ ବୁଧବାର ଦୁଇଟି ବାରରେ ସ୍ୱାତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଯଦି ପାରିବେ, କୌଣସି ଅସହାୟ ମହିଳା ବା ବିଧବା ମହିଳାଙ୍କୁ ଶୁକ୍ରବାର ଦିନ କିଛି ମିଷ୍ଟାନ୍ନ ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଆର୍ଥିକ ସାହାଯ୍ୟ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ବହୁତ ବହୁତ ଧନ୍ୟବାଦ ସାଗରିକା, ଆପଣ ଆମକୁ କଲ୍ କରିଥିବାରୁ। ଦେଖିବା ନେକ୍ସଟ ଚିଠିଟି କିଏ ଲେଖିଛନ୍ତି। ନେକ୍ସଟ ଚିଠିଟି ଲେଖିଛନ୍ତି ପଙ୍କଜ କୁମାର ବେହେରା। ପଙ୍କଜ କୁମାର ବେହେରା ଲେଖିଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 6 ଏପ୍ରିଲ 1982 ମସିହା, ଟାଇମ୍ ହେଉଛି 5:30 ସକାଳ ଟାଇମ୍। ତାଙ୍କର ପ୍ରଶ୍ନ ହେଉଛି, ସେ ତାଙ୍କ ସନ୍ତାନ ପାଇଁ, ମାନେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସନ୍ତାନ ନାହାନ୍ତି, ସେ ସନ୍ତାନ ପାଇଁ ଟିକେ ଚିନ୍ତିତ ଅଛନ୍ତି ଆଉ ମନି ବି ତାଙ୍କର ଟିକେ ମ୍ୟାଟର କରୁଛି ତାଙ୍କ ଲାଇଫ୍ ଉପରେ ସେଇଟା। ଦେଖନ୍ତୁ, ଆପଣ ଦେଇଥିବା ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ ସ୍ଥାନକୁ ଯଦି ଆମେ ବିଚାର ବିମର୍ଶ କରିବା, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ସନ୍ତାନ ବିଷୟରେ ଯେତେବେଳେ ବି ଯେକୌଣସି ଜ୍ୟୋତିର୍ବିଦ ଆଲୋଚନା କରନ୍ତି, ସେତେବେଳେ ପ୍ରମୁଖତଃ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ଜାତକ ଦେଖିବା ଆବଶ୍ୟକ। ଜଣକ ଜାତକରୁ ସନ୍ତାନ ବିଷୟରେ କାଲକୁଲେସନ କଲେ ହୁଏତ ତା ସେଥିରେ କିଛି ଦୋଷ ତ୍ରୁଟି ରହିପାରେ। ସ୍ତ୍ରୀ ହେଉଛି ପ୍ରକୃତି ଏବଂ ସ୍ୱାମୀ ହେଉଛି ପୁରୁଷ। ପ୍ରକୃତି ପୁରୁଷର ମିଳନରେ ହେଉଛି ସନ୍ତାନ। ତେଣୁ ଉଭୟଙ୍କ ଜାତକ ନ ଦେଖି ଜଣକ ଜାତକ ଦେଖିବା ଅନୁଚିତ। ତେବେ ଗୋଟିଏ ଜାତକ ଯେହେତୁ ଆମ ପାଖକୁ ଆସିଛି, ଚେଷ୍ଟା କରିବି ଗୋଟିଏ ଜାତକରୁ କିଛିଟା ପ୍ରତିକାର କରିବା ପାଇଁ ବା କିଛି ସମାଧାନ ଦେବା ପାଇଁ। ଏ ଜାତକରେ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଏବଂ ସିଂହ ରାଶି, ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ପଞ୍ଚମାଧିପତି ହେଉଛନ୍ତି ଚନ୍ଦ୍ରମା। ସେ ଜାତକରେ ଷଷ୍ଠ ସ୍ଥାନରେ ରହିଛନ୍ତି ଏବଂ ସପ୍ତମ ସ୍ଥାନରେ ମଙ୍ଗଳ ଏବଂ ଶନି ଏକତ୍ର ଭାବେ ରହିଛନ୍ତି। ଏ ଜାତକରେ ସନ୍ତାନଗତ ସମସ୍ୟା ଯାହା ଦେଖୁଛି, ପ୍ରାୟତଃ ମଙ୍ଗଳ ଶନି ସପ୍ତମ ରହିଯିବାରୁ ସନ୍ତାନ ହେତୁକ ପ୍ରତିବନ୍ଧକ ହେଉଛି। ତା ସହିତ ପଞ୍ଚମାଧିପତି ଚନ୍ଦ୍ରମା ଷଷ୍ଠରେ ଥିବାରୁ ସନ୍ତାନରେ ପ୍ରତିବନ୍ଧକ ହେଉଛି। ତେବେ ଏ ସନ୍ତାନ ବିଷୟରେ ବିଶେଷ ପ୍ରତିକାରର ଆବଶ୍ୟକତା ରହିଛି। ଏଇ ଯେଉଁ ଜାତକ ଦେଖୁଛି, କାହିଁକିନା ଅପରପକ୍ଷ ଜାତକ ତ ମୁଁ ଦେଖି ନାହିଁ, ଏଇ ଯେଉଁ ଜାତକ ଦେଖୁଛି, ଏ ଜାତକ ହିସାବରେ ଗୋଟେ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ପ୍ରତ୍ୟେକ ସୋମବାର ଦିନ ପୂଜା କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣ କୌଣସି ବିଷ୍ଣୁ ମନ୍ଦିରକୁ ଯାଆନ୍ତୁ ଏବଂ ବିଷ୍ଣୁ ମନ୍ଦିରରେ ଖେଚୁଡ଼ି ପ୍ରସାଦ କରି କୌଣସି ବ୍ରାହ୍ମଣ ବା ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ ଏବଂ ଆଶା କରିବି ଅନ୍ୟ ଜାତକଟି ଆପଣ କେତେବେଳେ ଜଣେ ଭଲ ଜ୍ୟୋତିର୍ବିଦଙ୍କ ନିକଟରେ ଦେଖାନ୍ତୁ ଅଥବା ମୋ ସହିତ ଆସି ଅନ୍ୟ ଜାତକ ବିଷୟରେ ପରାମର୍ଶ କରନ୍ତୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆସିଲେ ଆମ ଶୋକୁ, ଯାହା ଯାହା ବି ସବୁ ସମସ୍ୟା ଥିଲା, ସେସବୁ ସମସ୍ୟା ବିଷୟରେ ଆପଣ ସମାଧାନର ବାଟ ବି ଦେଖେଇଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ଶେଷ ହୋଇଛି। ଆଗାମୀ ଅଧ୍ୟାୟରେ ଆମେ ଆଉ କିଛି ସମସ୍ୟାର ସମାଧାନ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ଆମକୁ ଯୋଗାଯୋଗ କରନ୍ତୁ, ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ପ୍ଲଟ ନମ୍ବର 12, ବୁଦ୍ଧେଶ୍ୱରୀ ମନ୍ଦିର ପାଖ, ଭୁବନେଶ୍ୱର। ଆମ ନମ୍ବର ହେଉଛି 06746574249। ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ ପ୍ରଗତି gold ice cream, purely milk based.